ନମସ୍କାର ଦର୍ଶକ ବନ୍ଧୁ ମୁଁ ଅଭୟନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଜ୍ୟୋତିଷ ଏ ଦୁଇଟି ପରସ୍ପର ଭବିଷ୍ୟତ ଅତୀତ ବର୍ତ୍ତମାନ ଜାଣିବା ପାଇଁ ଦୁଇଟି ମାଧ୍ୟମ କରକୋଷ୍ଠୀ କପାଳ ମଧ୍ୟ ଦେଖିବା ପାଇଁ ଏହା ଏକ ମାଧ୍ୟମ। ହସ୍ତରେଖାରେ ପ୍ରମୁଖ ରେଖା ମଧ୍ୟରୁ ମୁଖ୍ୟ ରେଖା ଯେମିତି ଜୀବନ ରେଖା, ଭାଗ୍ୟ ରେଖା, ହୃଦୟ ରେଖା, ମସ୍ତିଷ୍କ ରେଖା, ଭାଗ୍ୟ ରେଖା ଏବଂ ସୂର୍ଯ୍ୟ ରେଖା ବା ରବି ରେଖା କୁହାଯାଉଛି। ରବି ରେଖା ଆପଣମାନେ ନିଶ୍ଚିତ ଭାବରେ ପୂର୍ବରୁ ମୋର ଦୁଇଟି ଅଧ୍ୟାୟ ସରିଛି, ଏଇଟା ତୃତୀୟ ଅଧ୍ୟାୟ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବରୁ ହୋଇଥିବା ଦୁଇଟି ରବି ରେଖା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଏଇଟା ହେଉଛି ବର୍ତ୍ତମାନ ତୃତୀୟ ଅଧ୍ୟାୟ। ରବି ଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ଗ୍ରହ ରବି, ତେଣୁକରି ରବି ରେଖା କାହିଁକି ଏହାକୁ କୁହାଯାଉଛି, ଯେହେତୁ ଦେଖନ୍ତୁ ଇଏ ହେଉଛନ୍ତି ରବି ଅଙ୍ଗୁଳି, ଅନାମିକା ଅଙ୍ଗୁଳିକି କୁହାଯାଉଛି ରବି ଅଙ୍ଗୁଳି। ଇଏ ହେଉଛି ହୃଦୟ ରେଖା, ଦେଖନ୍ତୁ ହୃଦୟ ରେଖା, ଏଇ କ୍ଷେତ୍ରକୁ ରବିଙ୍କର କ୍ଷେତ୍ର କୁହାଯାଏ। ଯେଉଁ ରେଖା ରବି ରେଖା, ଯେଉଁ ରେଖା ରବିଙ୍କର କ୍ଷେତ୍ରକୁ ଯାଇଥାଏ ତାକୁ କୁହାଯାଏ ରବି ରେଖା। ଦେଖନ୍ତୁ ରବି ରେଖା ବିଭିନ୍ନ କ୍ଷେତ୍ରରୁ ବାହାରିଥାଏ, କେତେବେଳେ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ଉର୍ଦ୍ଧ୍ୱ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖା ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଏଇଭଳି ଭାବରେ ରବି ରେଖା ରବିଙ୍କର କ୍ଷେତ୍ରକୁ ଯାଇଥିବା ରେଖାକୁ ରବି ରେଖା କୁହାଯାଏ। ରବି ରେଖାକୁ ରବି ରେଖା କାହିଁକି ଆମେ ହାତରେ ଦେଖୁ ନା, ରବି ରେଖା ବା ସୂର୍ଯ୍ୟ ରେଖା ଯଦି ଅଛି ହାତରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ, ପୂର୍ଣ୍ଣ ସଫଳତା, ମଧ୍ୟମ ସଫଳତା, ନିମ୍ନ ସଫଳତା। ଯଦି ରବି ରେଖା ହାତରେ ଉପସ୍ଥିତ ନାହିଁ ତାହେଲେ ଭାଗ୍ୟ ରେଖାର ବଳ ମଧ୍ୟ କମିଯାଏ। ଭାଗ୍ୟରେଖା ଦ୍ୱାରା କର୍ମ, ରୋଜଗାର ଏ ଦୁଇଟି ଜିନିଷ ଦେଖାଯାଏ, କିନ୍ତୁ ରବି ରେଖାରୁ ନିଜର କଳା, ନିଜର ଶାରୀରିକ ଦକ୍ଷତା, ମାନସିକ ଦକ୍ଷତା, ନିଜର ଗୁଣ, ନିଜର କଳା ଯାହା ବିକାଶ କରାଯାଏ ସେଇ କଳାର ବିକାଶର ଉନ୍ନତି ଏବଂ ସଫଳତା ଜାଣିବାକୁ ହେଲେ ହାତରେ ରବି ରେଖା କି ଭାବରେ ଉପସ୍ଥିତ ଅଛି ସେଇଟାକୁ ଦେଖିବାକୁ ପଡ଼େ। ଯଦି ହାତରେ ରବି ରେଖା ସମ୍ପୂର୍ଣ୍ଣ ସୁନ୍ଦର ଭାବରେ କୌଣସି ଦୋଷ ନଥାଇ ଅଛି ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଯେକୌଣସି କଳା କ୍ଷେତ୍ରରେ, କଳା କୌଶଳ, ଖେଳ କସରତ, ବିଭିନ୍ନ ପ୍ରକାର ବିଦ୍ୟାର ଅଧିକାରୀ ଯେଉଁ ବ୍ୟକ୍ତି ହୋଇଥାନ୍ତି ସେମାନେ ସେ ବ୍ୟକ୍ତି ସଫଳତା ପାଆନ୍ତି, ସଫଳତା ଅର୍ଥାତ୍ ପୁରସ୍କାର ପାଆନ୍ତି ଏବଂ ରୋଜଗାର କରନ୍ତି, ନେମ୍ ଫେମ୍ ଯଶ ଖ୍ୟାତି ଏଗୁଡ଼ିକ ମଧ୍ୟ ହୁଏ। ଯଦି ହାତରେ ରବି ରେଖା ଉପସ୍ଥିତ ଅଛି, ଦେଖନ୍ତୁ ଏ ହେଉଛି ରବି ରେଖା, ତାହେଲେ ରବି ରେଖା ବିଷୟରେ ପୂର୍ବରୁ ଦୁଇ ଦୁଇଟି ଅଧ୍ୟାୟ ସରିଛି, ଏଇଟା ତୃତୀୟ ଅଧ୍ୟାୟ। ଦେଖନ୍ତୁ ରବି ରେଖା ବିଭିନ୍ନ କ୍ଷେତ୍ରରୁ ବାହାରିଲେ ତାର କିଭଳି ଭାବରେ ଫଳ ଏବଂ ରବି ରେଖାର କେଉଁ ସ୍ଥାନରୁ ବାହାରିଥିବାର କି ପ୍ରକାର ଫଳ, ଦେଖନ୍ତୁ ପ୍ରଥମେ ଆମେ ଦେଖିବା ବର୍ତ୍ତମାନ ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଦେଖନ୍ତୁ ଇଏ ହେଉଛି ଉର୍ଦ୍ଧ୍ୱ ମଙ୍ଗଳଙ୍କ କ୍ଷେତ୍ର,
ऊर्ध्व मंगल के क्षेत्र रु जदि रवि रेखा बाहरी थाए केतक व्यक्ति हाथ में मंगल क्षेत्र रु यही भाव में रवि रेखा बाहरी थी देखा जाए ताहले जदि मंगल क्षेत्र रु रवि रेखा बाहरी ताहले से व्यक्ति निश्चित भाव जीवन जाक बहुत परिश्रम करी उद्यम करी कठिन परिश्रम करी सफलता पाती जीवन जो काम करती जहाँ दक्षता थाए बा कला थाए से बहुत संघर्षमय परिस्थिति देई निजे सफलतार सीढ़ी चढ़ी उन्नति करती जदि मंगल क्षेत्र रु रवि रेखा बाहरी रवि क्षेत्र जा ताहाले से पर व्यक्ति माने हीनमन्यतार शिकार मध्य होंगे हीनमन्यता अन्य बाहरे स्थान रे निजर भूल जोगु निजर कौनसी भूल जोगु अन्य मानकर हीनमन्यता शिकार होंगे न्यूनता हीनमन्यता र शिकार मध्य हबार देखा जाए जदि रवि रेखा ए मंगल क्षेत्र रु बाहर रवि क्षेत्र को जाय छी जदि रवि रेखा मंगल क्षेत्र बाहरी तेपरी व्यक्ति माने जीवन निश्चित भाव घात प्रतिघात दे सफलता पाती रवि रेखा संपूर्ण भाव सुंदर भाव उपस्थित अच्छी देखते यही भाव उपस्थित अच्छी सेपरी व्यक्ति माने कला और सौंदर्यर पूजक अर्थात से मैने प्रसन्न चित्त सबुबले हस हस चित्त एवं भाग्यशाली हमारी जेहेतु हाथ में रवि रेखा उपस्थित अच्छी पूर्ण विकसित अच्छी पूर्ण विकसित कौन ना मूल रु मणिबंध आड़ रवि रेखा अच्छी तेणुक एम सब प्रसन्न चित्त एवं कला और सौंदर्य पूजक हमारी अर्थात सबु जिनस को घरे साजसजा करवा प्रत्येक कार्य गाड़ी जानवाहन घर बगीचा ये सब सुंदरता एम को अति भल लगे एवं सब जिनस को सजे कि रखा एम आग्रह थाए भाग्यशाली हमें एम धनशाली हमें जीवन में पूर्ण सफलता पाते देखु केतक व्यक्ति हाथ में यहाँ हूँ जीवन रेखा एवं यहाँ हूँ मस्तिष्क रेखा केतक व्यक्ति हाथ में ये मस्तिष्क रेखार रवि रेखा बाहर मस्तिष्क रेखा अर्थात बुद्धि रेखा बा मन रेखा बा मातृ रेखा बोली कह जदि मस्तिष्क रेखार एमती रवि रेखा बाहरी थाए ताहले से पर व्यक्ति माने प्रत्येक कार्यर भल आउ मंद विचार करिबा एवं प्रत्येक कार्य अन्य मानकर दोष खोजा कौटी कहार दोष आउ कहार गुण अच्छी भूल अच्छी से खोजिक बाहर करवा एपरी हस्तरेखा थिबा रवि रेखा थिबा व्यक्ति मानकर लक्षण एम माने जेमिति कुआ जाउची जे प्रत्येक कामर भूल थाए जीवन रे प्रत्येक काम भूल थाए किंतु एमाने प्रत्येक भूल को खोलिक बाहर कर पारती खोजिक बाहर कर पारती जदि ये भाव में मस्तिष्क रेखा रवि रेखा उदय होता है एपरी व्यक्ति माने जीवन अधा बयस पर अर्थात 40 वर्ष पर जेहेतु रवि रेखा मध्य हाथर मझीर बाहर तेणुक 40 वर्ष पर पूर्ण सफलता पाती एवं भाग्य रे एमानंकर उन्नति परिलक्षित हुए मध्यम वयस पर एमानंकर भाग्य साथ दिए इमाने भाग्य रे कर्म रे रोजगार रे नेम फेम जश ख्याति मान मर्यादा प्रतिष्ठा एगुड़िक प्राप्त हुए जदि रवि रेखा मस्तिष्क रेखा रु इबड़ी भाव रे बाहरी थाए देखंतु जदि रवि रेखा मस्तिष्क रेखा एवं हृदय रेखा मझीरे अछि आउ सेपटे नाही
ରବିଙ୍କ କ୍ଷେତ୍ରକୁ ଯାଇନି କି ପଛରେ ମଧ୍ୟ ନାହିଁ। ଏପରି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜୀବନରେ ମଧ୍ୟମ ବୟସରେ ସେମାନେ ଉନ୍ନତି କରନ୍ତି। ମଧ୍ୟମ ବୟସ 40-50 ବର୍ଷ ବା 30-50 ବର୍ଷ ଏଇ ବୟସରେ ଏମାନଙ୍କର ନାଁ ହୁଏ, ମର୍ଯ୍ୟାଦା ପ୍ରତିଷ୍ଠା ମିଳେ, ସଫଳତା ମିଳେ, ତାପରେ ଆଉ ମିଳେ ନାହିଁ। ଯଦି ମଧ୍ୟମ ବୟସରେ ଏଇଭଳି ଭାବରେ ଦେଖାଯାଉଛି ରବି ରେଖା, ସାମାନ୍ୟ ଭାବରେ ମସ୍ତିଷ୍କ ରେଖାରୁ ହୃଦୟ ରେଖା ମଧ୍ୟରେ ରବି ରେଖା ସଫଳତାର ସୂଚକ, ମାନ ସମ୍ମାନ ପ୍ରତିଷ୍ଠାର ସୂଚକ, ସରକାରୀ ସହାୟତାର ସୂଚକ। ଏବଂ ରବି ରେଖା ଯଦି ହାତରେ ଉପସ୍ଥିତ ଅଛି ତାହେଲେ ପୁରସ୍କାର, ସବୁଆଡ଼େ ନାଁ ପ୍ରଚାର ହେବା, ଏଗୁଡ଼ିକର ରେଖା ରବି ରେଖା ବୋଲି କୁହାଯାଉଛି। ଏଇଟା ଯେଉଁ ମସ୍ତିଷ୍କ ରେଖା, କେତେକ ବ୍ୟକ୍ତିଙ୍କର ରବି ରେଖା ଏଭଳି ଭାବରେ ବକ୍ର ହୋଇ ରବିଙ୍କର କ୍ଷେତ୍ରକୁ ଯାଇଥାଏ। ଅର୍ଥାତ୍ ଏ ଯେଉଁ ମସ୍ତିଷ୍କ ରେଖା ଲମ୍ବିଥିବା ପର୍ଯ୍ୟନ୍ତ ଯାଇଥାଏ ଏବଂ ଏମିତି ବକ୍ର ଭାବରେ ମସ୍ତିଷ୍କ ସ୍ଥାନରେ, ମସ୍ତିଷ୍କ ରେଖା ସ୍ଥାନରେ ବକ୍ର ହୋଇ ଏଭଳି ଭାବରେ ରବି ରେଖା ଥାଏ। ତାହେଲେ ଏପରି ରବି ରେଖା ଯଦି ଉପସ୍ଥିତ ଅଛି ତାହେଲେ ଏପରି ବ୍ୟକ୍ତିମାନେ ଜୀବନରେ ବହୁତ ବୋଝ ଅର୍ଥାତ୍ କଠିନରୁ କଠିନତର କାମ କରି ସଫଳତା ପାଆନ୍ତି। ଏମାନେ ଏତେ କଠିନ ପରିଶ୍ରମ କରନ୍ତି କିନ୍ତୁ ଅନ୍ୟମାନେ ତାହା ଜାଣିପାରନ୍ତି ନାହିଁ ଯେ ଇଏ ଦିନରାତି କେତେ ପରିଶ୍ରମ କରୁଛନ୍ତି, ଆଉ ଏମାନେ ସଫଳତା ପାଆନ୍ତି କିନ୍ତୁ ଏମାନେ ଅନ୍ୟମାନେ ଏମାନଙ୍କୁ ଜାଣିପାରନ୍ତିନି ଯେ ଏମାନେ କେତେ କଠିନରୁ କଠିନ ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏମାନେ ଗୁରୁତ୍ୱପୂର୍ଣ୍ଣ, ଦାୟିତ୍ୱପୂର୍ଣ୍ଣ ଏବଂ ବଡ଼ ବଡ଼ କଠିନତା କାର୍ଯ୍ୟକୁ ହାତାନ୍ତି ଏବଂ ସଫଳତା ମଧ୍ୟ ପାଆନ୍ତି। ଯେହେତୁ ରବି ରେଖାକୁ ସଫଳତାର ସୂଚକ କୁହାଯାଉଛି, ରବି ରେଖା ଦେଖନ୍ତୁ କେତେକ ବ୍ୟକ୍ତିଙ୍କ ହାତରେ ରବି ରେଖା ଏଇଭଳି ଭାବରେ ଦୁଇ ଶାଖା ଯୁକ୍ତ ହୋଇଥାଏ, ଦୁଇ ଶାଖା ତ୍ରି ଶାଖା ଏଇଭଳି ଭାବରେ ମଧ୍ୟ କେତେକ ରବି ରେଖା ହୋଇଥାଏ। ଅର୍ଥାତ୍ ଆରମ୍ଭରୁ ଗୋଟିଏ ରେଖା ରବି ରେଖା ବାହାରିଥାଏ ଏବଂ ଶେଷରେ ଦିଶାଖା ଯୁକ୍ତ ହୋଇଥାଏ। ଦିଶାଖା ଯୁକ୍ତ ହୋଇଥିଲେ ତାହେଲେ ଏପରି ବ୍ୟକ୍ତିମାନେ ଦୁଇ ପ୍ରକାର କଳାର ଅଧିକାରୀ ହୁଅନ୍ତି। ଯେମିତି ଗୋଟେ ଗୋଟେ ବ୍ୟକ୍ତିଙ୍କର ଦେଖିବେ ନୃତ୍ୟ, ଗୀତ, କଳା, ସଙ୍ଗୀତ, ଶାରୀରିକ ଖେଳ, କସରତ, ଏସବୁ ପ୍ରକାର ଗୁଣ ଅଛି। କାହାର ବାଦ୍ୟଯନ୍ତ୍ର କିଏ ବଜାଉଛି, କିଏ ଭଲ ଚିତ୍ର କରିପାରୁଛି, ଏଇଭଳି ଭାବରେ ଦୁଇ ପ୍ରକାର କଳା ତାଙ୍କ ପାଖରେ, ଦୁଇ ପ୍ରକାର କଳାର ଗୁଣ ଥାଏ। ତେଣୁକରି ସେ ଦୁଇ ପ୍ରକାର କଳାରେ ମନୋନିବେଶ ସବୁବେଳେ କରିଥାନ୍ତି କିନ୍ତୁ ସେମାନଙ୍କ ପାଇଁ ଏକ ପ୍ରକାର ଦିଗରେ ନିଜର ଦକ୍ଷତା, ନିଜର ସମୟ, ନିଜର ପରିଶ୍ରମ ଲଗାଇବା ଆବଶ୍ୟକ। କାରଣ ଦୁଇ ପ୍ରକାର ମାର୍ଗରେ ଗଲେ ସଫଳତା କମ୍ ମିଳେ। ଏକ ପ୍ରକାର ଏପରି ଯଦି ଦୁଇ ଶାଖାରେ ଯୁକ୍ତ ରବି ରେଖା ହାତରେ ଦେଖାଯାଉଛି ତାହେଲେ ସେପରି ବ୍ୟକ୍ତିମାନେ ଏକ ବିଦ୍ୟାରେ ଯିବା କଥା, ଅର୍ଥାତ୍ ଏକ ପ୍ରକାର ଗୁଣ ବା କଳାରେ ପରିଶ୍ରମ, ସମୟ ସେମାନଙ୍କର ଦେବା କଥା। ଦୁଇ ପ୍ରକାର ବିଦ୍ୟାରେ ମନୋନିବେଶ କଲେ ବିଫଳତା ମିଳେ। ଯେମିତି କୁହାଯାଇଛି ଏକ ବିଦ୍ୟା ସୁରକ୍ଷିତା, ସେଭଳି ଭାବରେ ଆଗକୁ ରବି ରେଖା ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ହେବ। ଯେହେତୁ ରବି ରେଖା ନିଜର ସଫଳତା, ନିଜର ଭାଗ୍ୟ ବୃଦ୍ଧିକାରକ ରେଖା ମଧ୍ୟ ଏହାକୁ କୁହାଯାଏ। ଯଦି ହାତରେ ରବି ରେଖା ଉପସ୍ଥିତ ନାହିଁ ତାହେଲେ ବହୁତ ପରିଶ୍ରମ କଲେ ମଧ୍ୟ ସଫଳତା ମିଳେ ନାହିଁ। ଆଗକୁ ମୋର ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ରବି ରେଖା ବିଷୟରେ ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।